ମାଆ କହିଲା କାଲି ଦ୍ୱିତୀୟ ଓଷା କାଲି ଘାଣ୍ଟ ତରକାରୀ। ମୁଁ ଭାବି ଦେଇଛି ଆଜି ବୋଧେ, ସେଥିପାଇଁ ଘରେ ଯାହା କିଛି ପନିପରିବା ଥିଲା ଆଉ କିଛି ପନିପରିବା ଟିଙ୍ଗା ଭାଙ୍ଗରେ ଯାଇକି ଆଣିକି ଆସିଲି। କହିଲି ଆଜି ଟିକେ କାବୁଲି ଚଣା ଆଉ ପନିପରିବା ପକେଇ ଟିକେ ତରକାରୀରେ କରିଦେବା। ଇଆଡ଼େ ତରକାରୀ ମୁଁ କଷେଇଛି ଆଉ ଦେଖିଲା ସେ ବାହାରେ ଟିଙ୍ଗା ବୁଲୁଛନ୍ତି। ସେଥିପାଇଁ କି ଏଇଟା ସବୁ ଅଳିଆ ଥିଲା ତ ସଫାସଫି ହେଇଯାଇଛି, ସେଥିପାଇଁ ବୁଲୁଥିଲେ। ମୋତେ କହିଲେ କି ଭଣ୍ଡା ଗଛ କାଟିଦେବ। ମୁଁ କହିଲି ନା ନା ଗଛ କାଟନି, ମୋତେ ଭଲ ଲାଗେନି ଗଛ କାଟିଲେ, ସେଥିପାଇଁ ମନା କରେ। ଗଛକୁ ପେନ୍ ହେବ ବୋଲି କେତେବେଳେ ହଁ ଦରକାର କେତେବେଳେ ପଡ଼ିଲେ ଗଛ କାଟେ, ନହେଲେ ନାହିଁ। ତାପରେ ମାଛ ମୋ ପିଠା ଆଣିକି ଆସିଲେ, ପିଠା ଖାଇଦେଲି। ତାପରେ ମୋ ତରକାରୀ ପୁରା ରେଡ଼ି ହେଇଗଲା। ଟିଙ୍ଗା ତ ପୁରା ସାଙ୍ଗେ ସାଙ୍ଗେ ଆସିକି ପୁରା ବସି ପଡ଼ୁଛନ୍ତି କରିକି ଧନ ବଢ଼ିଆ ବାସ୍ନା ଜଳି ଜଳି ଭାତ ବାଢ଼। ତାଙ୍କର ତ ଏମିତି କଷା ହେଇଗଲେ ଭାତ ରେଡ଼ି, ଆଉ ତରକାରୀ କିଛି ଦରକାର ନାହିଁ, ପୁରା ଶାନ୍ତିରେ ଖାଇଲେ। ତାପରେ ଯେହେତୁ ସଣ୍ଡେ ଥିଲା ତାଙ୍କର ଟିକେ କାମ କମ୍ ଥିଲା ଅଫିସରେ, ସେଥିପାଇଁ ଆମ କ୍ୱାର୍ଟର ଘରେ ଦେଖନ୍ତୁ ପୁରା ଉଇ ଲାଗିଯାଇଛି, ସଫାସଫି ପୁରା ଲାଗି ପଡ଼ିছে। ଝରକାଟା ଏତେ ଜୋରେ ଟାଇଟ୍ ହେଇଥିଲା ଯେ ଟିଙ୍ଗା ପୁରା ବଳ ପ୍ରୟୋଗ କରିକି ବି ସେ ମାନେ ଖୋଲି ପାରୁନାହାନ୍ତି। ମୁଁ କହିଲି ଟିଙ୍ଗା ବାବୁ ତମେ ପୁଅ ପିଲା ନା କ'ଣ ମ, ଗୋଟେ ଏତିକି ବଳ ତମର ନା, ମୋତେ ଦେଉନ ମୁଁ କରିଦେବି। ଖାଲି ନାଁକୁ ବିଜୟ କୁମାର ପରିଡ଼ା। ହଁ।